ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଘାଣ୍ଟ ତରକାରୀର ରେସିପି, ଯେଉଁଟାକି ବହୁତ ହି ସୁଆଦିଆ ଲାଗିବ। ତ ଚାଲନ୍ତୁ, ଏମିତି ଇଜି, ଟେଷ୍ଟି, ସୁଆଦିଆ ରେସିପି ଦେଖିବା ପାଇଁ ଏ ପର୍ଯ୍ୟନ୍ତ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଘାଣ୍ଟ ତରକାରୀର ରେସିପି ଆରମ୍ଭ କରିବା। ଘାଣ୍ଟ ତରକାରୀ ତିଆରି କରିବା ପାଇଁ ସୁଆଦିଆ ମସଲା ଆମେ ରେଡ଼ି କରିବା। ପ୍ରଥମେ କ'ଣ କ'ଣ ମସଲା ଦରକାର, ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ଏଇଠି ଦେଖିପାରୁଥିବେ, ଦହିକୁ ମୁଁ 1 କପ୍ ଦହିକୁ ପୁରା ଭଲ ଭାବରେ ଫେଣ୍ଟି ଦେଇଛି। ଫେଣ୍ଟି ସାରିଲା ପରେ ଏଇଠି 1 କପ୍ ଦହିକୁ ମୁଁ ବ୍ଲେଣ୍ଡର ଜାର୍ରେ ଆଡ଼୍ କରିଦେଉଛି, ଦେଖିପାରୁଥିବେ। ଆଉ ଏଇଟା ପୁରା ଫ୍ରେଶ୍ ଦହି, ଆଉ ଖଟା ଦହି ବିଲକୁଲ ବି ନେବେନି, ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ତାପରେ ଏଇଠି ଫ୍ରାଏଡ଼୍ ଅନିଅନ୍କୁ ନେଇଯାଇଛି ହାଫ୍ କପ୍। ତ ଦେଖିପାରୁଥିବେ, ଭଜା ପିଆଜକୁ ଦେଇ ସାରିଲା ପରେ ଆମେ ବ୍ଲେଣ୍ଡର ଜାର୍ର କଭର୍ ଦେଇକି ପୁରା ଫାଇନ୍ ପେଷ୍ଟ ରେଡ଼ି କରିଦେବା। ତାପରେ ଏଇଠି ଗୋଟେ ଛୋଟ ବାଉଲ୍ ନେଇଯାଇଛି। ଏଇଠି ଆମେ ସବୁ ଡ୍ରାଏ ମସଲା ସବୁକୁ ଆଡ଼୍ କରିଦେବା। ଏଇଠି ମୁଁ ନେଇଯାଇଛି 1 ବଡ଼ ଚାମଚ, ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛି, ହଳଦୀ ପାଉଡ଼ର ନେଇଯାଇଛି 1 ଚାମଚ। 1 ଚାମଚ ରେଡ୍ ଚିଲି ପାଉଡ଼ର ନେଇଯାଇଛି, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଯଦି ଆପଣଙ୍କୁ ରାଗ ଅଧିକ ପସନ୍ଦ, ତାହେଲେ ରେଡ୍ ଚିଲି ମଧ୍ୟ ଆଡ଼୍ କରିପାରିବେ, ରେଡ୍ ଚିଲି ପାଉଡ଼ର। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ ନେଇଯାଇଛି, ଯେକୌଣସି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। 1 ଟେବୁଲ୍ ସ୍ପୁନ୍ ଭର୍ତ୍ତି କରିକି ଅଦା ରସୁଣ ପେଷ୍ଟ ନେଇଯାଇଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ 1 ଟି ସ୍ପୁନ୍ କସୁରୀ ମେଥି ନେଇଯାଇଛି। ଯଦି ଆଭେଲେବଲ୍ ଥାଏ, ତାହେଲେ ଆପଣମାନେ ଆଡ଼୍ କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ଆମେ ଏଇଠି 3ରୁ 4 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିଦେବା। ପାଣି ଦେଇସାରିଲା ପରେ ଆମେ ପୁରା ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖିପାରୁଥିବେ, ଡ୍ରାଏ ମସଲା ସବୁ ପାଣି ଦେଇକି ପୁରା ଭଲ ଭାବରେ ଗୋଳେଇ ନେଇଛି। ଡ୍ରାଏ ମସଲାର ମିକ୍ସ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଗୋଟା ଗରମ ମସଲାରେ ମୁଁ ଆଉ କ'ଣ କ'ଣ ନେଇଛି ଦେଖି ଦେଉଛି ଆପଣମାନଙ୍କୁ। ଜିରା ନେଇଯାଇଛି ମୁଁ 1 ଟି ସ୍ପୁନ୍, ତେଜପତ୍ର 4ଟି ନେଇଯାଇଛି, ଗୋଲମରିଚ ନେଇଯାଇଛି, ଛୋଟ ଅଳେଇଚ, ବଡ଼ ଅଳେଇଚ ନେଇଯାଇଛି, ଟିକେ ଫାଳ କରିକି ନେଇଯାଇଛି, ତା ସହିତ ଡାଲଚିନି ନେଇଯାଇଛି। ଏଇଠି ଆପଣଙ୍କର ମନପସନ୍ଦ ହିସାବରେ ଗୋଟା ଗରମ ମସଲା ସବୁ ଆଡ଼୍ କରିବେ। ଏଇଠି ମୁଁ କ'ଣ କ'ଣ ପରିବା ସବୁ ନେଇଛି, ଆପଣମାନଙ୍କୁ ପ୍ରଥମେ ମୁଁ ଦେଖାଇ ଦେଉଛି। ପରିବାକୁ ପୁରା ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଏଇଠି ମୁଁ ନେଇଯାଇଛି ଫୁଲକୋବି ନେଇଯାଇଛି, ତା ସହିତ ବିନ୍ସ ନେଇଯାଇଛି, ତା ସହିତ ଗଣ୍ଠି କୋବି ନେଇଯାଇଛି, ତା ସହିତ ଝୁଡ଼ଙ୍ଗ ମଧ୍ୟ ନେଇଯାଇଛି। ଆଉ କ'ଣ କ'ଣ ପରିବା ଦରକାର, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବନ୍ଧାକୋବି ନେଇଯାଇଛି, ଟିକେ ବଡ଼ ବଡ଼ ଏମିତି ସାଇଜରେ କାଟିକି ରଖିଛି। ଆଉ ଏମିତି ଟିକେ ବଡ଼ ବଡ଼ କାଟିକି ନେବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଫୁଲକୋବିର ତାର ନଢ଼ାକୁ ନେଇଯାଇଛି, ପତ୍ର ସହିତ ନେଇଛି ଆଉ ଏମିତି କାଟିକି ରଖିଛି, ତ ଦେଖିପାରୁଥିବେ। ଗାଜର ନେଇଯାଇଛି, ଗାଜରକୁ ମଧ୍ୟ ଟିକେ ବଡ଼ ବଡ଼ ପିସ୍ କରିକି ନେଇଛି। ତାପରେ ପମ୍କିନ୍ ନେଇଯାଇଛି। ସବୁ ପନିପରିବାକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଛି। ତାପରେ ଏଇଠି ଗୋଟେ ଛୋଟ ବାଉଲରେ ମୁଁ ନେଇଯାଇଛି ନଡ଼ିଆ କୋରା ନେଇଯାଇଛି। ଏଇଠି ବାଇଗଣକୁ ଏମିତି ବଡ଼ ବଡ଼ ପିସ୍ କରିକି ନେଇଯାଇଛି, ଦେଖିପାରୁଥିବେ। କାଟି ସାରିଲା ପରେ ବାଇଗଣକୁ ମୁଁ ଏମିତି ପାଣିରେ ଡିପ୍ କରିକି ରଖିଛି, ଯଦ୍ୱାରା କି କଳା ନ ପଡ଼ିବ। ଆଉ ଏପଟେ ମୁଁ ନେଇଯାଇଛି ଆଉ ଗୋଟେ ବାଉଲରେ କଞ୍ଚା କଦଳୀ, ତାର ଚୋପା କାଢ଼ିକି ଏମିତି ବଡ଼ ବଡ଼ ପିସ୍ କରିକି ନେଇଛି। ତା ସହିତ ଆଳୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ତାର ଚୋପା କାଢ଼ିକି ଏମିତି ସେମ୍ ସାଇଜ୍ରେ କାଟିକି ନେଇଛି। ତ ଘାଣ୍ଟ ତରକାରୀ ପାଇଁ ମୁଁ ଯାହା ଯାହା ପନିପରିବା ନେଇଥିଲି, ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣମାନେ ମନପସନ୍ଦ ହିସାବରେ ପନିପରିବା ଆଡ଼୍ କରିବେ। ଯେଉଁଟା ପସନ୍ଦ ଲାଗୁନି, ତାହେଲେ ଆପଣମାନେ କାଢ଼ି ଦେଇପାରିବେ। ତ ଏଇଠି ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। ରାନ୍ଧିବା ପ୍ରୋସେସ୍କୁ ଆମେ ଆରମ୍ଭ କରିବା। ଏମିତି ଗୋଟେ ବଡ଼ କଣ୍ଟେନର ନେଇଯାଇଛି। ଆପଣମାନେ ବଡ଼ କଢ଼େଇ ଥିଲେ ନେଇପାରିବେ, ଅଧିକ ପନିପରିବା ଥିଲେ ଯେଉଁ ଜାଗାରେ ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗିବ, ସେଇ କଣ୍ଟେନର ଆପଣମାନେ ନେଇପାରିବେ, ଯେମିତିକି ପୁରା ଭଲ ଭାବରେ ଘାଣ୍ଟି ହେଉଥିବ ଆଉ ଭଲ ଭାବରେ କୁକ୍ ହେଇପାରୁଥିବ। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିଦେଇଛି, ମିଡ଼ିୟମ୍ ହାଇ ମଝିରେ ରଖିଦେଇଛି ଫ୍ଲେମ୍କୁ। ଏବେ ଆମେ 1 ବଡ଼ କପ୍ ଆମେ ଏଇଠି ତେଲ ଆଡ଼୍ କରିଦେବା। ଆଉ ଟିକେ ଅଧିକ ତେଲ ଲାଗୁଛି, କାହିଁକିନା ଆମେ ସବୁ ପନିପରିବା ସବୁ ଭଲ ଭାବରେ ଟିକେ କୁକ୍ କରିନେବା ବା ଭାଜି ନେବା। ଆଉ ପନିପରିବାକୁ ଭାଜିକି ନେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ବହୁତ ହି ସୁଆଦିଆ ଲାଗିଥାଏ। ତ ଏଇଠି ମୁଁ 1 କପ୍ ତେଲ ଆଡ଼୍ କରିଦେଉଛି। ଆଉ ତେଲକୁ ଆମେ ପ୍ରଥମେ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇସାରିଲେ ଆମେ ପରିବା ସବୁକୁ ହାଲକାରେ ଭାଜି ନେବା। ତ ଏଇଠି ପ୍ରଥମେ ମୁଁ ଫୁଲକୋବିକୁ ଭାଜି ଦେଉଛି। ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ସବୁ ପନିପରିବାକୁ ଏମିତି ବ୍ୟାଚ୍ ବ୍ୟାଚ୍ କରିକି ଭାଜି ନେବେ, ଅଳ୍ପ ଅଳ୍ପ ସମୟ। ଦେଖିପାରୁଥିବେ, ଫୁଲକୋବିକୁ ଭାଜି ଦେଇଛି 1 ମିନିଟ୍ ପାଖାପାଖି, ହାଲକାରେ ଭାଜି ହେଇଯାଇଛି, ତ ମୁଁ କାଢ଼ି ଦେଉଛି। ଆଉ ଅନ୍ୟ ପନିପରିବା ବି ଭାଜି ଦେଉଛି। ବିନ୍ସ ଆଉ ଝୁଡ଼ୁଙ୍ଗକୁ ମଧ୍ୟ ମୁଁ ଭାଜି ଦେଉଛି ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ। ଝୁଡ଼ୁଙ୍ଗ, ବିନ୍ସକୁ ମୁଁ କାଢ଼ି ଦେଇଛି। ଏବେ ମୁଁ ଗାଜର, ପମ୍କିନ୍ ଆଉ ଏଠି ଗଣ୍ଠି କୋବିକୁ ଏକାଥରକୁ ମୁଁ ଭାଜି ନେଉଛି। ତ ଦେଖିପାରୁଥିବେ, ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ସବୁ ପନିପରିବାକୁ ଭାଜି ନେବେ। ତାପରେ ଏଇଠି ମୁଁ ଆଳୁ, କଦଳୀକୁ ମଧ୍ୟ ଭାଜିକି ରେଡ଼ି କରିଦେଇଛି। ତାପରେ ମୁଁ ଏଇଠି ଆଡ଼୍ କରିଦେଉଛି ବାଇଗଣ, ବନ୍ଧାକୋବି ଆଉ ତାର ଫୁଲକୋବିର ନଢ଼ାକୁ ମୁଁ ଏଇଠି ଭାଜି ଦେଉଛି ହାଲକାରେ। ସବୁ ପନିପରିବା ଏମିତି ହାଲକାରେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ। ତ ଚାଲନ୍ତୁ, ସବୁ ପନିପରିବା ମୁଁ ଭାଜିକି ରେଡ଼ି କରିକି ରଖିଦେଇଛି। ସବୁ ପନିପରିବା ଭାଜି ସାରିଲା ପରେ ମୁଁ ସେଇ ସେମ୍ କଣ୍ଟେନର ନେଇଯାଇଛି ଆଉ ସେଇଠି ମୁଁ ଆହୁରି 2 ବଡ଼ ଚାମଚ ତେଲ ଆଡ଼୍ କରିଦେଇଛି। ତେଲକୁ ଆମେ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇସାରିଲା ପରେ ଆମେ ଯାହା ବି ମୁଁ ଆପଣମାନଙ୍କୁ ଗୋଟା ଗରମ ମସଲା ସବୁ ଦେଖେଇଥିଲି, ସେଇ ସବୁ ଆମେ ଆଡ଼୍ କରିଦେବା। ଗୋଟା ଗରମ ମସଲା ସହିତ ଶୁଖିଲା ଲଙ୍କା ବି ମୁଁ ନେଇଯାଇଛି ଏଇଠି। ତ ଦେଖିପାରୁଥିବେ, ସବୁ ଜିନିଷକୁ ଆଡ଼୍ କରିସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ ଆମେ ଭାଜିଦେବା। ତ ଦେଖିପାରୁଥିବେ, ଏଇଠି ଗୋଟା ଗରମ ମସଲା ସହିତ ମୁଁ ଆଡ଼୍ କରିଦେଉଛି ହିଙ୍ଗ, ଆଡ଼୍ କରିଦେଉଛି 3ରୁ 4 ପିଞ୍ଚ ପାଖାପାଖି ହିଙ୍ଗ। ଆଡ଼୍ କରିଦେଇ ସାରିଲା ପରେ ଆମେ ଏଇଠି ଯେଉଁ ଯାହା ବି ଆମେ ଡ୍ରାଏ ମସଲା ସବୁ ଗୋଳେଇକି ନେଇଥିଲେ, ଡ୍ରାଏ ମସଲାର ମିକ୍ସ ଆମେ ରେଡ଼ି କରିକି ରଖିଥିଲେ, ସେଇ ମସଲାକୁ ଆମେ ଏଇଠି ଆଡ଼୍ କରିଦେବା। ଡ୍ରାଏ ମସଲାର ମିକ୍ସକୁ ଆଡ଼୍ କରିସାରିଲା ପରେ ସେଇ ବାଉଲରେ ମୁଁ ଟିକେ ଅଳ୍ପ ପାଣି ଆଡ଼୍ କରିଦେଉଛି ଆଉ ସେଇ ପାଣିକୁ ଗୋଳେଇକି ଏଇଠି ଆଡ଼୍ କରିଦେଉଛି। ଆଉ ପୁରା ଆମେ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ମସଲା ମିକ୍ସଟା ପୁରା ଭଲ ଭାବରେ ଭାଜି ହେଇଯାଇଛି, 1 ମିନିଟ୍ ପାଖାପାଖି ହେଇଯାଇଛି। ଦେଖିପାରୁଥିବେ, ତାର କଲର୍ ବହୁତ ବଢ଼ିଆ ପଳେଇ ଆସିଛି। ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ଟମାଟୋ ଆଉ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଯାଇଥିଲି। ଦେଖିପାରୁଥିବେ, ତାକୁ ମୁଁ ଆଡ଼୍ କରିଦେଉଛି ଆଉ ପୁରା ଭଲ ଭାବରେ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିଦେବା। ତ ଦେଖିପାରୁଥିବେ, ଟମାଟୋ ଦେଇ ସାରିଲା ପରେ ମଧ୍ୟ ଭଲ ଭାବରେ ମସଲା ସହିତ କଷି ହେଇଯାଇଛି। ଏଇ ପଏଣ୍ଟରେ ମୁଁ ରେଡ଼ି କରିକି ରଖିଥିଲି ବା ଗ୍ରାଇଣ୍ଡ କରିକି ରଖିଥିବା ଦହି ଆଉ ଭଜା ପିଆଜର ମିକ୍ସକୁ ମୁଁ ଆଡ଼୍ କରିଦେଉଛି। ତ ଦେଖିପାରୁଥିବେ, ଆଉ ଫ୍ଲେମ୍କୁ ଆମେ ହାଇ ଫ୍ଲେମ୍ରେ ରଖିଦେବା ଆଉ ଭଲ ଭାବରେ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। 1 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ମୁଁ ସବୁ ମସଲା ସବୁକୁ ଭଲ ଭାବରେ ଭାଜି ନେଇଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ପଳେଇ ଆସିଛି। ଏଇ ପଏଣ୍ଟରେ ଆମେ ଯାହା ବି ଆମେ ପନିପରିବା ସବୁ ଭାଜିକି ରଖିଥିଲେ, ସବୁ ପନିପରିବା ଆମେ ଆଡ଼୍ କରିଦେବା। ସବୁ ପନିପରିବାକୁ ଆମେ ଆଡ଼୍ କରିସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି ଆଉ ତାପରେ ଆମେ ପୁରା ଭଲ ଭାବରେ ସବୁ ମସଲା ସହିତ ପନିପରିବାକୁ ମିଶାଇ ଦେବା। ଏଇଠି 3ରୁ 4 ମିନିଟ୍ ହେଇଯାଇଛି। ମୁଁ ମଝି ମଝିରେ ଘାଣ୍ଟି ଦେଇକି ପୁରା ଭଲ ଭାବରେ ଏଠି କୁକ୍ କରିଦେଇଛି। ତ ଚାଲନ୍ତୁ, 3ରୁ 4 ମିନିଟ୍ ଭଲ ଭାବରେ ଘାଣ୍ଟିକି ମୁଁ କୁକ୍ କରିସାରିଲା ପରେ ଏଇଠି ହାଫ୍ କପ୍ ମୁଁ ପାଣି ଆଡ଼୍ କରିଦେଉଛି। ପାଣି ଦେଇସାରିଲା ପରେ ଏଇଠି ମୁଁ 1 କପ୍ କ୍ଷୀର ଆଡ଼୍ କରିଦେଉଛି। ତ ଦେଖିପାରୁଥିବେ, କ୍ଷୀର ଆଡ଼୍ କରିସାରିଲା ପରେ ଏଇଠି ମୁଁ ଗ୍ରେଟ୍ କରିକି ରଖିଥିଲି ସେ ନଡ଼ିଆକୁ ମୁଁ ଅଳ୍ପ ଆଡ଼୍ କରିଦେଉଛି ଆଉ ଅଳ୍ପ ମୁଁ ପରେ ୟୁଜ୍ କରିବି। ଏତିକି ଜିନିଷକୁ ଆମେ ପୁରା ଭଲ ଭାବରେ ମିଶାଇ ଦେବା ଆଉ ମିଶାଇ ସାରିଲା ପରେ ଆମେ ହାଇ ଫ୍ଲେମ୍ରେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କଭର୍ ଖୋଲିକି, ଆଉ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ସବୁ ଜିନିଷକୁ ଭଲ ଭାବରେ ମୁଁ ମିଶାଇକି କୁକ୍ କରିଦେଇଛି ଆଉ ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀ। ତ ଦେଖିପାରୁଥିବେ, ଏମିତି ସବୁ ପନିପରିବାକୁ ଆପଣମାନେ ଟିକେ ଭାଜିକି ଘାଣ୍ଟ ତରକାରୀ ରେଡ଼ି କରିବେ ବା ମିକ୍ସ ପନିପରିବା ତରକାରୀ ରେଡ଼ି କରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ମୁଁ ସର୍ଭ କରିବା ପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ସର୍ଭ କରିବା ପୂର୍ବରୁ ଧନିଆ ପତ୍ର କଟା ମୁଁ ଆଡ଼୍ କରିଦେଉଛି। ତା ସହିତ ଏଠି ଭଜା ଜିରା ଲଙ୍କା ଗୁଣ୍ଡକୁ 1 ଚାମଚ ଏଇଠି ଆଡ଼୍ କରିଦେଉଛି। ଏମିତି ଆପଣମାନେ ବି ଭଜା ଲଙ୍କା ଜିରା ଗୁଣ୍ଡକୁ ଆଡ଼୍ କରିବେ, ବହୁତ ହି ବଢ଼ିଆ ଲାଗିବ। ତାପରେ ଏଇଠି ମୁଁ ଯେଉଁ ରଖିଥିଲି ଗ୍ରେଟ୍ କରିକି ନଡ଼ିଆ, ତାକୁ ଆଡ଼୍ କରିଦେଉଛି ଅଳ୍ପ। ତାପରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, କଭର୍ ଖୋଲିକି ମୁଁ ଆପଣମାନଙ୍କୁ 5 ମିନିଟ୍ ପରେ ଦେଖାଇ ଦେଉଛି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସୁଛି ଆଉ ବହୁତ ହି ସୁଆଦିଆ ଘାଣ୍ଟ ତରକାରୀ ବା ମିକ୍ସ ଭେଜ୍ ତରକାରୀ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେଇଥିବ। ଯଦି ଆଜିର ରେସିପିଟି ବା ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଏମିତି ନଡ଼ିଆ ପକେଇକି ଘାଣ୍ଟ ତରକାରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ନୂଆ ଇଜି ସୁଆଦିଆ ରେସିପି ନେଇକି ପୁଣି ଥରେ ମୁଁ ଆପଣମାନଙ୍କ ସହିତ ଫେରିବି। Thanks for watching, bye bye, take care.